ମୋ ନାଁ ହେଉଛି ଦୀପକ କୁମାର ପରିଡ଼ା ଅସ୍ତରମ। ପଶ୍ଚିମ ସରକାର କରିଛନ୍ତି ସପ୍ତମ କ୍ଲାସ୍ ଠାରୁ ବର୍ତ୍ତମାନ ହେଉଛି ଅଫଲାଇନ୍ କ୍ଲାସ୍ ନକରି ଅନଲାଇନ୍ କ୍ଲାସ୍ କରିବେ। এটা ଯେଉଁ ପଶ୍ଚିମବଙ୍ଗ ସରକାର ଯେଉଁଟା ନିଷ୍ପତ୍ତି ଦେଇଛନ୍ତି ଏହା ଓଡ଼ିଶାରେ କେତେ କାର୍ଯ୍ୟସିଦ୍ଧ ଏଇଟା ଗୋଟେ ବିଚାର ଯୋଗ୍ୟ ଜିନିଷ ଯେ ଆମର ଉପକୂଳବର୍ତ୍ତୀ ମାନେ ଓଡ଼ିଶା ଛାଡ଼ିଦେଲେ ସମୁଦ୍ର ଉପକୂଳବର୍ତ୍ତୀ ଛାଡ଼ିଦେଲେ ବାକି କୋଷ୍ଟାଲ ବେଲ୍ଟରେ ଆମର ନେଟୱାର୍କ ସୁବିଧା ନାହିଁ। ଇଏ ଗୋଟେ ପ୍ରଥମ ସମସ୍ୟା ଆସିବ ଏବଂ ଦ୍ୱିତୀୟ ସମସ୍ୟା ଆସିବ ଯେ ଯେଉଁ ପିଲାମାନଙ୍କ ପାଖରେ ଅନଲାଇନ୍ ଯେଉଁ ଗରିବ ଶ୍ରେଣୀ ରହିବେ ସେମାନଙ୍କ ବାପା ମାଆଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ। ଏହା ପର୍ଯ୍ୟାୟପଳରେ ଶୁଭ ହେବନି। ତାପରେ ଗରମ ଦିନରେ ଯେଉଁ ଲାଇନ୍ କରେଣ୍ଟର ଅସୁବିଧା ରହୁଛି या ऑनलाइन क्लास पे बोधे बाधे किंतु मो मतरे जदि जो सिटिंग करा जाउची आमे जदि सकाळ 7टा रु 10टा एवं पिला को 4टा रु 6टा 2 घंटा दीटा सिटिंग रे जदि क्लास करा जाए आमे भाबुछु ओडिसा रो पिला मानकर भविष्य उज्जवल हेबो एवं यह सुहाइला भली पदक्षेप होबे बोली मु आशा व्यक्त करूछु। मो निज मत एटा एवं पश्चिमबंग सरकार जो निष्पत्ति नहीं जो आईन आणुंट मत ये आईन को पसंद लगुनि मु भावुचे ओडिशा रे कार्यकारी होवाटा टिके बहुत कमी रहिला भली लगुच।